ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ମେ ମାସ 31 ତାରିଖ, ଶନିବାର। ମୁଁ ଆଜି ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ, 2 ଦିନ ଧରି ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଲଘୁଚାପ ଘନୀଭୂତ ହୋଇଛି। ଏହା ଧୀରେ ଧୀରେ ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ରହିଛି, ଯାହାଫଳରେ ଆଗାମୀ 2 ଦିନ ପାଇଁ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏହି ଅଞ୍ଚଳଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ଅନ୍ୟ ଅଞ୍ଚଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ର ଭିତରକୁ ନଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ବର୍ଷାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ସତର୍କ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ସହ ମିଶି ପାକିସ୍ତାନ ଉପରେ ହେଲା ବଡ଼ ଆଟାକ୍, ଦୋହଲିଗଲା ପାକିସ୍ତାନ। ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେର ପୁଞ୍ଚ ଜିଲ୍ଲାରେ ମୁଖ୍ୟ ସହର ରାୱଲକୋଟର ହୁସେନକୋଟ ଜଙ୍ଗଲରେ ଏକ ବଡ଼ ଧରଣର ଆତଙ୍କ ବିରୋଧୀ ଅଭିଯାନରେ ଚାରି ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହି ଏନକାଉଣ୍ଟରରେ ଦୁଇ ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଘଟିଛି, ଯେତେବେଳେ ଡେପୁଟି ଏସ୍ପି ଅକମଲ ଶରୀଫଙ୍କ ସମେତ ଆଠ ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଏହି ଅପରେସନ କେବଳ ପାକିସ୍ତାନ ଭିତରେ କାର୍ଯ୍ୟ କରୁଥିବା ଆତଙ୍କୀ ନେଟୱାର୍କକୁ ପର୍ଦ୍ଦାଫାଶ କରିଛି ନାହିଁ, ବରଂ ଇସଲାମାବାଦର କୁଖ୍ୟାତ ଲାଲ ମସଜିଦ ଏବଂ ଆଫଗାନିସ୍ତାନ ନେଟୱାର୍କ ସହିତ ସେମାନଙ୍କ ସମ୍ପର୍କର ସ୍ତର ମଧ୍ୟ ଖୋଲିଛି। ପୋଲିସ ଅଧିକାରୀଙ୍କ ଅନୁଯାୟୀ, ଗୁଇନ୍ଦା ସୂଚନା ପାଇବା ପରେ ପୋଲିସ ଏବଂ ସ୍ପେଶାଲ ସର୍ଭିସ ଗ୍ରୁପ୍ ହୁସେନ କୋଟର ଜଙ୍ଗଲରେ ଏକ ଅପରେସନ ଆରମ୍ଭ କରିଥିଲେ। ଏଠାରେ ଏକ ଗୁମ୍ଫାରେ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଥିଲା। ଅପରେସନ ସମୟରେ ଆତଙ୍କବାଦୀ ଏକ ଗ୍ରେନେଡ୍ ଫିଙ୍ଗିଥିଲେ ଏବଂ ତାର ଉଭୟ ପାର୍ଶ୍ୱରୁ ପ୍ରବଳ ଗୁଳି ଚାଳନା ଆରମ୍ଭ ହୋଇଥିଲା। ଏହି ସମୟରେ ଆତଙ୍କବାଦୀ ନସିମ ନିଜକୁ ବିସ୍ଫୋରଣ କରିଦେଇଥିଲେ। ଏହା ସମଗ୍ର ଅଞ୍ଚଳକୁ ଥରାଇ ଦେଇଥିଲା। ଏହି ଏନକାଉଣ୍ଟରରେ ବାକି ତିନି ଜଣ ଆତଙ୍କବାଦୀ ଜିବ୍ରାନ ଏବଂ ଅନ୍ୟ ଦୁଇ ଜଣ ମଧ୍ୟ ନିହତ ହୋଇଥିଲେ। ପରବର୍ତ୍ତୀ ଖବର, ଭାରତକୁ ବଡ଼ ଝଟକା, ପାକିସ୍ତାନ ସହ ହାତ ମିଶାଇଲେ ପୁତିନ। ଭାରତର ପରମ ମିତ୍ର କୁହାଯାଉଥିବା ରୁଷ ଭାରତର ପରମ ଶତ୍ରୁ ପାକିସ୍ତାନକୁ ସାହାଯ୍ୟର ହାତ ବଢ଼ାଇଛି। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ମଧ୍ୟରେ ଏହି ରଣନୈତିକ ସହଭାଗିତାକୁ ବିଶେଷଜ୍ଞମାନେ ଦକ୍ଷିଣ ଏସିଆର ଭୂ ରାଜନୀତିରେ ଏକ ସମ୍ଭାବ୍ୟ ପରିବର୍ତ୍ତନ ଭାବରେ ଦେଖୁଛନ୍ତି। ରୁଷ ପାକିସ୍ତାନ ସହ 2.6 ବିଲିୟନ ଡଲାର ଏକ ବଡ଼ ଚୁକ୍ତି ସ୍ୱାକ୍ଷର କରିଛି, ଯେଉଁଥିରେ ଅର୍ଥନୈତିକ ଏବଂ ରଣନୈତିକ ସହାୟତାର ପ୍ରତିଶ୍ରୁତି ଦିଆଯାଇଛି। ଏହି ଚୁକ୍ତି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଘଟିଛି, ଯାହା ଭାରତୀୟ କୂଟନୀତି ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ଭାରତ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନରେ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲା। ଏଭଳି ପରିସ୍ଥିତିରେ ରୁଷର ପାକିସ୍ତାନ ସହ ଚୁକ୍ତି ଏବଂ ଭାରତ ରୁଷ ସମ୍ପର୍କକୁ ପ୍ରଭାବିତ କରିପାରେ। ସୂଚନା ଅନୁଯାୟୀ, ଏହି ଚୁକ୍ତି ଭାରତର ବୈଦେଶିକ ନୀତି ଏବଂ କୂଟନୈତିକ ରଣନୀତି ଉପରେ ପ୍ରଶ୍ନ ଉଠାଇଛି। ପରବର୍ତ୍ତୀ ଖବର, ରୁଷର ପୂର୍ବତନ ରାଷ୍ଟ୍ରପତି ଦେଲେ ତୃତୀୟ ବିଶ୍ୱଯୁଦ୍ଧର ଚେତାବନୀ, ଥରହର ସାରା ବିଶ୍ୱ। ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଲା ତୃତୀୟ ବିଶ୍ୱଯୁଦ୍ଧର ଧମକ। ୟୁକ୍ରେନ୍ ସହିତ ଶାନ୍ତି ଚୁକ୍ତି ପ୍ରସ୍ତାବକୁ ପୁତିନ ମନା କରିବାରୁ ଟ୍ରମ୍ପଙ୍କ ତୃତୀୟ ବିଶ୍ୱଯୁଦ୍ଧର ଚେତାବନୀ ମିଳିଛି। ଏହି ପ୍ରସଙ୍ଗରେ ଟ୍ରମ୍ପ କହିଥିଲେ, ରୁଷ ନିଆଁ ସହିତ ଖେଳୁଛି। ପ୍ରତ୍ୟୁତ୍ତରରେ ପୂର୍ବତନ ରୁଷ ରାଷ୍ଟ୍ରପତି ଡିମିଟ୍ରି ମେଦଭେଦେଭଙ୍କ ଡୋନାଲ୍ଡ ଟ୍ରମ୍ପଙ୍କୁ ଆଉ ଏକ ବିଶ୍ୱଯୁଦ୍ଧ ଆରମ୍ଭ ହୋଇପାରେ ବୋଲି କହିଛନ୍ତି। ନିଜକୁ ବିଶ୍ୱ ଶାନ୍ତିର ମସିହା ଭାବରେ ପ୍ରଦର୍ଶନ କରୁଥିବା ଟ୍ରମ୍ପଙ୍କୁ ଏକ୍ସ ମାଧ୍ୟମରେ ସମାଲୋଚନା କରିଛନ୍ତି ସେ। ପରବର୍ତ୍ତୀ ଖବର, ହିଟମ୍ୟାନଙ୍କ ସୁପର ଶୋ, 7000 ରନ୍, 300 ଛକା ଏବଂ ଆଇପିଏଲ୍ରେ ଏକାଧିକ ରେକର୍ଡ ଭାଙ୍ଗିଲେ ରୋହିତ ଶର୍ମା। ଶୁକ୍ରବାର ଖେଳାଯାଇଥିବା ଏଲିମିନେଟର ମ୍ୟାଚ୍ରେ ରୋହିତ ବ୍ୟାଟ୍ରେ ଛକା ଚୌକାର ବର୍ଷା ଦେଖି ଫ୍ୟାନ୍ସର ହିଟ୍ ମ୍ୟାନ୍ ସୁପର ଶୋଗୁଡ଼ିକୁ ପୁଣି ଥରେ ମନେ ପକାଇଛନ୍ତି। ଶୁକ୍ରବାର ରୋହିତ ଗୁଜରାଟ ବିପକ୍ଷରେ ମାତ୍ର 50 ବଲ୍ରେ ନଅଟି ଚୌକା ଏବଂ ଚାରୋଟି ଛକା ମାଧ୍ୟମରେ 81 ରନ୍ ସଂଗ୍ରହ କରିଛନ୍ତି। ଏହି ବିସ୍ଫୋରକ ଇନିଂସ ସହ ରୋହିତ ଆଜି ଏକାଧିକ ରେକର୍ଡ ଭାଙ୍ଗିଛନ୍ତି। ଆଇପିଏଲ୍ରେ 300 ଛକା ମାରିବାରେ ପ୍ରଥମ ଭାରତୀୟ ବ୍ୟାଟର ଭାବେ ଉଭା ହୋଇଛନ୍ତି ରୋହିତ ଶର୍ମା। ତେବେ 271ତମ ମ୍ୟାଚ୍ରେ ଏହି ମାଇଲ ଖୁଣ୍ଟ ହାସଲ କରିଛନ୍ତି ହିଟମ୍ୟାନ୍। ଆଇପିଏଲ୍ ଇତିହାସରେ ସର୍ବାଧିକ ଛକା ମାରିବାର ରେକର୍ଡ କ୍ରିସ୍ ଗେଲ୍ ନାଁରେ ଅଛି। ଗେଲ୍ ସର୍ବାଧିକ 357 ଛକା ମାରିଥିବା ବେଳେ ଆଜି 300 ଛକା ପୂରା କରିବା ସହିତ ତାଙ୍କ ପଛକୁ ରହିଛନ୍ତି ରୋହିତ ଶର୍ମା। ସେପଟେ ବିରାଟ କୋହଲି 291, ଏମ୍ ଏସ୍ ଧୋନି 264 ଏବଂ ଏ ବି ଡିଭିଲିୟର୍ସ 251ଟି ଛକା ମାରି କ୍ରମାନ୍ୱୟରେ ରହିଛନ୍ତି। ପରବର୍ତ୍ତୀ ଖବର, କଟକରେ ପ୍ରଥମ କୋଭିଡ୍ ଆକ୍ରାନ୍ତ ଚିହ୍ନଟ, ଥଣ୍ଡା ଜ୍ୱରରେ ଆକ୍ରାନ୍ତ ଥିଲେ। କଟକରେ ପ୍ରଥମ କୋଭିଡ୍ ଆକ୍ରାନ୍ତ ଚିହ୍ନଟ ହୋଇଛି। 45 ବର୍ଷୀୟ ଜଣେ ବ୍ୟକ୍ତି କୋଭିଡ୍ ପଜିଟିଭ୍ ହୋଇଥିବା ଟେଷ୍ଟରୁ ଜଣାପଡ଼ିଛି। ସେ ଗତ କିଛି ଦିନ ଧରି ଥଣ୍ଡା ଜ୍ୱରରେ ପୀଡ଼ିତ ହେଲେ। କୋଭିଡ୍ ଟେଷ୍ଟ କରାଯିବାରୁ ସେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ପୁଣି ଏବେ ମୁଣ୍ଡ ଟେକିଲାଣି କରୋନା ସଂକ୍ରମଣ। 3 ବର୍ଷ ବ୍ୟବଧାନ ପରେ ପୁଣି ଓଡ଼ିଶାକୁ ଫେରିଛି କରୋନା। ଗତ ମେ 8 ତାରିଖରେ ଭୁବନେଶ୍ୱରରେ ଜଣେ ବୟସ୍କ ପୁରୁଷ ବ୍ୟକ୍ତି କରୋନା ଆକ୍ରାନ୍ତ ହୋଇଥିଲେ। ତାଙ୍କୁ ରାଜଧାନୀରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼ିନାହିଁ। ସେପଟେ ମୁମ୍ବାଇ, ପୁନେ, ଚେନ୍ନାଇ ଓ ଅହମ୍ମଦାବାଦରେ କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ଏବେ ସୁଦ୍ଧା ଦେଶରେ କରୋନାରେ 300ରୁ ଅଧିକ ନୂଆ ମାମଲା ଚିହ୍ନଟ ହୋଇଛି। ତେବେ ଜେଏନ୍.1 ହେଉଛି ଓମିକ୍ରନ୍ର ଉପପ୍ରଜାତି, ଯାହା ଲକ୍ଷଣ କରୋନାର ଅନ୍ୟ ପ୍ରଜାତି ପରି ରହିଛି। ତେବେ ଆଗକୁ ଏହାର ସଂଖ୍ୟା ଦ୍ରୁତ ଗତିରେ ବଢ଼ିବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶା ପ୍ରକାଶ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।